उठाइए ना। हाँ धन फोन, हाँ धन दुकान पहुँच गल। हाँ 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 धन धन रोज दे रोज फ्लेवर, चॉकलेट दे चॉकलेट फ्लेवर। आज आज हॉग डे कौन ने भी हॉगिस नहीं जा ना किचन से एडा किचन भाई गोटा क कलम कलम दे गोटे कलम गोटे बही दुकान ना मेडिसिन दुकान ଭାଇ ଶଶୁର ପୁଅ ତୁ କେତେବେଳେ ଅକଲ କେତେବେଳେ ମଉସା ତିନି ଥର ଖଣ୍ଡେ ଭାଇ ଡାକିଲୁ କଣ ନବୁ କହୁନୁ ଗୋଟା ଡକମ ତ ଡକମ ଡକମ ଟାଟା କମ୍ପାନୀ କେବେଠୁ ବନ୍ଦ କଲାଣି ଡକମ ଜିଓ ରିଚାର୍ଜ କରିବ ଯଦି କ'ଣ କରିଦେବି ମଉସା ଭାଇ ଡକମ ଆର ଡକମ କଦଳୀ କଦଳୀ ବାନାନା ଫ୍ଲେଭର ଏ ଶଳାକୁ ଦେଲ ଯା ମୁଣ୍ଡକୁ ପାହାଡ଼ ଶଳାଟା କ'ଣ ପୂଜା ସାମଗ୍ରୀ ଦୋକାନ ମେଡିସିନ ଷ୍ଟୋର୍ରେ ଆସି କଦଳୀ ମାଗୁଛୁ ଏଇଟା କ'ଣ ଦୋକାନରେ ବସି ଲାଗୁଛି କି ଜଣେ ଭାଇ ସେ କଥା କହୁନୁ ଏତେ କାହିଁ ନଖରାମ ଦେଖୁଛୁ ଶୁଣ କଦଳୀ ଫ୍ଲେଭର ନାହିଁ ବନ୍ଧାକୋବି ଚଳିବ କ'ଣ ସନ୍ତୁଳା କରି ସନ୍ତୁଳା କରିକି ଚିଲି କୋବି କର ନବୁ ଦିନେ ନନ୍ଦବୁ ଦୀ ପଳା ଟିକେ ଧନ ଧନ ହେଇଗଲା ହେଇଗଲା ବନ୍ଧାକୋବି ମଉସା ମଉସା ପଇସା ନେଇ ଫୋନ ପେ ହବ ହେଇଗଲା ହେଇଗଲା ଆଜି କି ଡେ ହଗ୍ ଡେ ହଁ ଧନ ତମେ ଆସୁନ ପହଞ୍ଚିଲେ ହଁ ହଁ ରେଡ଼ି ରେଡ଼ି ଟୋକା ରେଡ଼ି ହଁ ହଁ ଗୋଟାଏ ମିନିଟ୍ ଯାଉ ଧନ ମୋର ଧନ ହ୍ୟାଲୋ ହଲି ଆଜି ହଉ ଡେ ଆଉ କିଛି ନାହିଁ ପାଖ ହୋଇବାକୁ ଆସୁନୁ ଯାଇପାରି ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା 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 ବେଗ ବଢେଇ ଦେ ବେଗ ବଢେଇ ଦେ 006 9900 ମୁଁ କିଛି ବୁଝିପାରୁ 006 ନାମ ଭଲ ଲାଗୁନି ଏଟା ଗୋଟେ କାମ କର ତୋତେ ଆଜି ମୁଁ ସଜେଇ ଦେଉଛି ତୁ ଆଜି ଠୁ 900 ବେଗ ବଢେଇ ଦେ ବେଗ ବଢେଇ ଦେ କ'ଣ କହିଲା ସଦା ଉପର ମଲ୍ରେ ରୁମ୍ ନମ୍ବର 900 ଏଠି କ'ଣ ଫାର୍ଷ୍ଟ ମଲ୍ରେ ଯାଉ ଯାଉ 900 ପଇଲାଣି ସେଥିରୁ କ'ଣ ଅଛି ଯେଉଁଠି 900 ପଇଲା ସେଠି ହସେଇ ବସିବେ ଆପଣ ଠିକ୍ ଅଛି ସେ କହିଥିଲା କବାଟ ବାଡ଼ିବ ଆରେ ପିଲେ କାମ କରିଦେଇକି ଖୋଲ ଖୋଲ କହିଁ ଶୁଣୁନାହାନ୍ତି ଶୁଣିବେ ଶୁଣିବେ ଖାଲି ଖଟ ଖଟ ଧର ଧର ସାଉଣ୍ଡ ଓ ଭାଇ ଇଏ କବାଟ ବାଡ଼ିଲାଣି ଖୋଲୁ ନାହାନ୍ତି ବାଡ଼ ବାଡ଼ ତମେ ଆସିବ ବୋଲି ସେ ରୁମ୍ ସଫା କରୁଛି ପିଲା କବାଟ ଖୋଲିବ ପିଲା ଅଛି ଟି ଇଏ ହଉଛି ସାଙ୍ଗ ପିଲା ଭଳିଆ ଆଉ କ'ଣ ବାନାନା ବାନାନା କହୁଥିଲୁ ଯୋଉ ବନ୍ଧାକୁ ଇଏ ସେଇ ଝିଅ ଝିଅ ତମ୍ବା କହୁଥିଲ ତମେ ବି ଆସିଲ ବୋଲି କାଲି କହିଥିଲି ଆଜି କ'ଣ କହିଛି
କ'ଣ ପାଇଁ କହିଥିଲ କୁହ। କଥା କ'ଣ କି ବାବା, ତୁ ତ ଜାଣିନୁ ପରିଣତ ବୟସ ଯେତେବେଳେ ମଣିଷର ଚାଲି ଆସେ ଜୀବନଟା ଭାରି ଏକା ଏକା ଲାଗେ, ନିଃସଙ୍ଗ ଲାଗେ। ସେତେବେଳେ ମନଟା ସାଥି ଖୋଜେ, ସାଙ୍ଗ ଖୋଜେ। ତୋ ବାପା ତ ତୁ ଯେତେବେଳେ 10 ବର୍ଷର ହେଇଥିଲୁ ଛାଡ଼ିକି ପଳେଇଲେ, ଆଉ ମୋ ସ୍ତ୍ରୀ ତ ସିଏ ବି ମରିଯାଇଛି। ହେଲେ ହେଲେ ବାବା, ତୋ ବୋଉର କିଛି ଭୁଲ ନାହିଁ, ଅଯଥା ତାକୁ ତୁ ଏମିତି ଇଆଡ଼ୁ ସିଆଡ଼ୁ କହିଲେ ବିଚାରି ଭାରି ଦୁଃଖ ପାଉଛି। ତୁ ତୁ ତାକୁ କ୍ଷମା କରିଦେ। ଦେଖ ମୁଁ କଥା ଦେଉଛି, ଆମେ ଦୁଇ ଜଣ ମୁଁ ଆଉ କେବେ ତୋ ବୋଉ ସହିତ କଥା ହେବିନି କି ଆମେ ଦୁଇ ଜଣ ସହିତ ସମ୍ପର୍କ ରଖିବୁନି। ତୋର ମୋ ଝିଅ ସହିତ ବି ବାହାଘର କରିଦେବି, ହେଲେ ହେଲେ ତୋ ବୋଉକୁ ବୋଉକୁ ତୁ କ୍ଷମା କରିଦେ, କ୍ଷମା କରିଦେବୁ ନା। ଠିକ୍ ଅଛି, ହେଲେ ଖବରଦାର କହିଦେଲି, ଏ ଭୁଲ ଯେମିତି ଆଉ ଥରେ ନ ହୁଏ। ଆଚ୍ଛା ହେମାଳ ଭାଇ,
ଆପଣ ଆଜି ଭାଲେଣ୍ଟାଇନ୍ ଡେରେ କେମିତି ପିଟାପିଟି ପାଇଁ ପ୍ରସ୍ତୁତ କରୁଛନ୍ତି? ମୋ ନାଁ ହେମାଳ, ମୋ ପିଟା ପ୍ରବଳ। ମୋ ନାଁ ଦୁମାଳ, ମୋ କଥା କମଳ, ହେଲେ ମାଡ ପ୍ରବଳ। ମୁଁ ହେଲି ପୁରୁଣା ପିଟଣ। ଆପଣ ଯେଉଁ କଳା ବୋତଲଟି ଦେଖୁଛନ୍ତି ମୋ ହାତରେ ଅଛି, ଇଏ ହେଉଛି ପୋଡ଼ା ମୋବିଲ। ଇଏ ଠେଙ୍ଗା ଉପରେ ମିଠା ମିଠା ଟମାଟୋ ସସ୍ ଲେପନ କରୁଛି। ଆକୁ କପଡ଼ାରେ ଦୁଇ ବୁନ୍ଦା ନେଇ ଠେଙ୍ଗାରେ ଯଦି ତୁମେ ମର୍ଦ୍ଦନ କରାଯାଏ, ତାହେଲେ ଠେଙ୍ଗାଟି ନରମ ରହିବ ଆଉ ଷ୍ଟ୍ରଙ୍ଗ ରହିବ। ଏମିତି ମାଡ଼ ବାଜିବ, କଷ୍ଟ ହେବ, ହେଲେ ଦାଗ ରହିବ ନାହିଁ। ଯାହା ଉପରେ ମାଡ଼ଟି ବସିବ ଭାରି ମିଠା ଲାଗିବ। ଗାଡ଼ିଟା ସାଇଜ ଅଛି, ମୁଁ ତାଠୁ ଆଉ ଟିକେ ଅଚଞ୍ଚା କରିକି ତିଆରି କରୁଛି। ଭାଲେଣ୍ଟାଇନ୍ରେ ଯେଉଁ ସବୁ ଟୋକାଟୋକି ହେବେ ନଟା ବୁଦାରେ ମାଳ ମାଳ, ତାଙ୍କୁ ପିଟିବି ପ୍ରବଳ, ଆଉ ମାଡ଼ ଖାଇଲେ ବି ସେଗୁଡ଼ା ସବୁଗୁଡ଼ା ହେଇଯିବେ ଦୁର୍ବଳ। ପିଟିଦେବି କି? ତତେ କହିଥିଲି ନା, ତୁ ତ ମୁହଁ ମୋତେ ଦେଖେଇବୁନୁ। ମୁଁ ଯେମିତି ମରୁଛି ତା ମୁହଁ ଦେଖିବା ପାଇଁ। କିଏ ଅଛ ଏଇଟା? ଏଠି କ'ଣ କରୁଛି? ତୁ ଯାବେ। ହ୍ୟାଲୋ ଆଜ୍ଞା, ମୁଁ ସଂସ୍କୃତି ସୁରକ୍ଷା ଦଳର ଲିଡର ଧୁମାଳ କହୁଥିଲି। କ'ଣ ହେଲା, ଶିଖରଚଣ୍ଡୀ ପାହାଟ ବି ଓଳିଆ କରିସାରିଲେଣି? ଆଜ୍ଞା, ଖାଲି ବୁଦା ଜଗିଥା, ଆମେ ଗଲେ ପିଟି ଆରମ୍ଭ କରିବୁ। ଏଟିଏମ୍ କ୍ରିଷ୍ଣା, ତାହେଲେ ଶିଖରଚଣ୍ଡୀ ପାହାଟର ଆଜି କ'ଣ ବୁଦା ଦହଲୁଛି? ଫଲୋ ମି। ଏପଟେ ମୋଟା ମୋଟା ମୋଟା, ଏ ଦେଖେ ମୁହଁ ମୁହଁ, ଏ ଏପଟେ ମୁହଁ ମୁହଁ। ଆରେ ହେ ମଉସା, ଆଉ ତମ ମୁହଁରେ ଟିକେ ଲାଜ ଶରମ ଅଛି ନା? ସେତକ ବି ନାହିଁ ନାହିଁ, ଯଦି ଏକ ନମ୍ବର ମାର୍କେଟରୁ କିଲେ ଖଣ୍ଡେ ଲାଜ ଆଣି ଖାଉନ। ହଁ ମଉସା, ଆଉ ତମର ଗୋଟେ ଗୋଟେ ମଶିଣାରେ ଗୋଟେ ଗୋଟେ ମଶାଣୀରେ ତମେ ଆଇଛନ୍ତି ଡାନା ରହିବାକୁ? ନାଇଁ, ସବୁ ତ ଠିକ୍ଠାକ୍ ଚାଲୁଛି, କିଛି ଅସୁବିଧା ପିଟିଦେବି କି? ପିଟିଦେବି ବୃଦ୍ଧ କାଳ ବାଲ୍ୟଲୀଳା ଆଜି ଭାଣ୍ଟିଲା ଡେ ସମସ୍ତେ କରୁଛନ୍ତି, ଆମେ କଲା ବେଳକୁ ତମେ କ'ଣ ଏମିତି କଥାବାର୍ତ୍ତା କରୁଛ? ନା ଲୋ ମାଉସୀ, ଆଜି ଭାଣ୍ଟିଲା ଡେ ନୁହଁ, ଆଜି ଘାଣ୍ଟିଲା ଡେ। ଆରେ ମାଉସୀ, ସେଟା ଭାଣ୍ଟିଲା ଡେ ନୁହଁ ଲୋ, ଭାଲେଣ୍ଟାଇନ୍ ଡେ କହୁଥିଲା। ମୁଁ ସେ ଭାଲ ସେତେବେଳେ ବୁଝୁଛି, ମାରିକି ଗୋଡ଼ ଭାଙ୍ଗିଦେବି। ପିଟିଦେବି କି? କାଠା ଖାଲି ପିଟିଦେବି। ହ୍ୟାଲୋ ମାଉସୀ, ଆମ ଭାରତୀୟ ସଂସ୍କୃତିରେ ଖାଲି ପୁରା ପ୍ରେମମୟ ଲୋ। ହଁ, କେତେ ପ୍ରେମ ଏଇଠି ଅଛି, ଭାତୃପ୍ରେମ, ପିତୃପ୍ରେମ, ଭଗ୍ନୀ ପ୍ରେମ, ହଁ, ଦୁଷ୍ମନ୍ତ ଶକୁନ୍ତଳ ପ୍ରେମ, ରାଧାକୃଷ୍ଣ ପ୍ରେମ। ହଁ, ତମେ ଆମ ଭାରତୀୟ ସଂସ୍କୃତିକୁ ଛାଡ଼ି ତମେ ସେ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇକି ବସିଛ, ସେଠି ଆସିଛ ଡାନର ହେବାକୁ? ସମସ୍ତେ ଚାରିଆଡ଼େ ବୁଦାମୂଳେ ସବୁ ଇଏ କରୁଛନ୍ତି, ଆମେ ବୁଢ଼ାବୁଢ଼ୀ ଇଏ ହେଇଗଲୁ ବୋଲି ଇଏ ହେଇଗଲା, ଇଏ ହେଇଗଲୁ କଥା କଥା କହୁଛି। ଆମେ ମାସ ଆଗରୁ କଥା ହେଇଥିଲୁ ଭାଣ୍ଟିଲା ଡେରେ ବୁଦାକୁ ଯିବୁ ବୋଲି, ମାସ ଆଗରେ ଏଇଆ କଥା ହେଲାନି? ମଶାଣୀକି ସାଙ୍ଗ ହେଇକି ଯିବ ବୋଲି, ମଶାଣୀକି ପଳେଇଲୁନି ସାଙ୍ଗ ହେଇକି? ନୋଳ ମକଟ ଦିଟା ପାଇବ? ନୋଳ ମକଟ ନା ବୁଝିଗଲେ ବୁଝିଗଲେ ଦେଖ ଦେଖ, ତମେ ବି ଦେଖ। ହଁ ଦେଖିଥିବ ଦେଖିଥିବ, ବୁଢା ଷ୍ଟେସନରେ ଛଡା କାକୁଡି ବେପାର କରି, ବୁଢ଼ୀକି ବି ଦେଖିଥିବ ଷ୍ଟେସନରେ ଫଟୋ ଲାଗିଛି ପିଲା ଚୋରି କରେ। ତଳୁ କହିଦ ଫୁଲବଲ ନେଇକି ଆସିଲ, ଏଠି ଏଠି କରିଦେଉନ
ଝାଟେ ଯିବା ଭଲ ଦିଅ ନା ନା ଶୁଣ ଶୁଣ ମୋ କଥା ଶୁଣ ବୁଢ଼ା ବୁଢ଼ୀ ତାକୁ ଛାଡ଼ି ଦିଅ ଆମେ ଯିବା ଟଙ୍କା ଟଙ୍କି ଧରିବା ବାଡ଼ିଆ ଏ ତମ ଘରୁ ଯାଅ ତମ ଘରୁ ଯାଅ ଇଏ କଣ ମନା କରୁଛି ମନା କରୁଛି ଫୁଲ ଅସୁବିଧା କୋଉଠି ଶୁଣ ତମ ଦୁଇ ଜଣ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ କାରଣ ତମ ପଚାଶ ବର୍ଷ ଆଗରୁ ଆମେ ଦୁନିଆକୁ ଆଇଛୁ ବୁଝିଲ ମୁଁ ମୁଁ ଆଉ କେବେ ତୋ ବୋଉ ସହିତ କଥା ହେବିନି କି ଆମେ ଦିନ ଦିନ ସହିତ ସମ୍ପର୍କ ରଖିବୁନି ତୋ ବୋଉକୁ ବୋଉକୁ ତୁ କ୍ଷମା କରିଦେ ହେଲେ ଖବରଦାର କହିଦେଲି ଏ ଭୁଲ ଯେମିତି ଆଉ ଥରେ ନ ହୁଏ କଳିଙ୍ଗ ବର୍ଣ୍ଣାଟ୍ୟ ପ୍ରତାପ ଭଳିଆ ଡାଇଲଗ୍ ମାରିଗଲା ଯେତେ ମାଠୁ ମାଠ ମୁଁ ସେଇ ଦରପଡ଼ା କାଢ଼ିଲି ଏ ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ ବୋଲି ଶୁଣ ଯାହା ଆମର ନିଷ୍ପତ୍ତି ହେଇଥିଲା ଭାଲେଣ୍ଟାଇନ୍ ଡେ ଦିନ ଆମର ବାହାଘର ହବ ହବ ମାନେ ହବ ଶୁଣ ତୁ ଖାଲି ଡ୍ରେସିଂ ପେଣ୍ଟିଂ ହେଇକି ଶିଖର ଚଣ୍ଡୀ ପାହାଡ଼ ପଛପଟ ସେ ବୁଦା ମୂଳେ ଆସିକି ବୁଦାକୁ ଦୋହଲଉଥିବୁ ମୁଁ ଗଲେ ଯୋଗ ଦେବି ନା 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 ନାଇଁ ସେଟା ସେଗୁଡ଼ା ତୁ ମୋ ଉପରେ ଛାଡ଼ିଦେ କେମିତି ମୁଁ ବାମ୍ଫ ଦେବି ମୁଁ ଦେବି ନା ନାଇଁ ତାଙ୍କ ମାଳ ତାଙ୍କ ହୁଳହୁଳି ତାଙ୍କ ମନ୍ତ୍ରରେ ଆମେ ଦୁଇ ଜଣ ମାଳ ଅଦଳ ବଦଳ ହେବା ନାଇଁ ନାଇଁ କିଛି ଅସୁବିଧା ତୁ ମୁଁ ବୁଝେ ମୁଁ ବୁଝେ ଗୋଟେ ଦିନ ଗୋଟେ ଦିନ ହଁ ବାସ୍ ହଁ ହଳା କାଲିର ବାହାଜି ଭାତକୁ କହୁଛି ଅନ୍ନ ହ୍ୟାଲୋ ତମେ ଲିଡର ଆଜ୍ଞା ଆଉ ପାର୍କରେ କ'ଣ ବିରିଣୀ ଚୋପା ଛଡ଼ାଉଛ ସେଠି ଶିଖର ଚଣ୍ଡୀ ପାହାଡ଼ ପଛପଟଟାକୁ ବୁଦାମୂଳ ପୁରା ଦୋଲେଇକି ଅବସ୍ଥା ଖରାପ କରିସାରିଲେଣି ଟୋକାଟୋକି କ'ଣ ହେଲା ଶିଖର ଚଣ୍ଡୀ ପାହାଡ଼ଟା ବି ଓଳିଆ କରିସାରିଲେଣି ଶୁଣ ତମେ ଖାଲି ବୁଦା ଯୋଗ ମୁଁ ଗଲେ ପିଟିବି ସେଇଠି ଧରିକି ଆଚ୍ଛା ତମର ପ୍ରୋସିଜର କ'ଣ ଧରିକି ବାହାର କରିବ ତ ଶୁଣ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି ଶିଖର ଚଣ୍ଡୀ ପାହାଡ଼ ପଛପଟେ ଟୋଟାଲ ବୁଦା ସବୁ ଦୋହଲୁଛି ଏଠି ଯିବା ତ ପିଟି ଆରମ୍ଭ କରିବା ତୁ ଡାଳେ ଡାଳେ ଗଲେ ଝାଟିଆ ଜୀବନ ମୁଁ ପତ୍ରେ ପତ୍ରେ ଯିବି ବୁଝିଲୁ ଖୁସିରେ ରୁହ ଖୁସିରେ ଭଲ କଥା ତମ ବୋଉ ତମ ବାପାକୁ ନେଇକି ପଳେଇଲା ଚାଲୁନ ଆମେ ପଳେଇବା ସୁରଟ ନା କଣ କହୁଛ ଜୀବନ ଜୀବନ ନା ଯୌବନ ତୋ ବୋପା ସବୁଠାରୁ ଗୋବର୍ଦ୍ଧନ ତୋ ବୋପା ମୋ ବୋଉକୁ ଫୁସିଲେଇ ଫାସିଲେଇ ବାହା ହେଇଛି କହୁଛି ଜୀବନ ସୁରଟ ମଣିପୁର ଯିବା ଭାଇ ମଣିପୁର ଆଉ ଜୀବନ ଡାକେ ନା ଆଉ ଭାଇ ଡାକେ ଭାଇ ରାକ୍ଷୀ ଅଛି ହାତରେ ବାନ୍ଧଉନୁ ବାନ୍ଧେ ବାନ୍ଧିବି ହଁ ଭାଇ ବହୁ କଣ କାହାଣୀ ଭାରତ